ଆମ ଘରୁ ଆସୁଥିଲି ଦୋକାନକୁ, ଜୟପୁର ଦୋକାନକୁ ଆସୁଥିଲି। ଆସିବା ବାଟରେ ମୋତେ ପ୍ରଶାନ୍ତ ରାଉତର ପୁତୁରା ପ୍ରଶାନ୍ତ ରାଉତ ପୁତୁରା ହେଉଛି ବୁଟୁ, ଟୁଟୁଆ, ରମୁ, ଡାଙ୍ଗି ମୋତେ ଚାରି ଜଣ ଏଡ଼େ ଏଡ଼େ ବଢ଼ିଲା ଆଉ ଗୋଟେ ରଡ଼ରେ ପିଟିଲେ। କିଛି ନାହିଁ ବୋଲେ ରାଜନୀତି କରୁଛୁ କହିକି ପିଟିଲେ ପ୍ରବଳ। ମୋତେ କିଛି ମୁଁ ତ ଆସୁଛି ଆଜ୍ଞା ଜୟପୁର ମନ୍ତ୍ରୀକି ଦେଖିବା ପାଇଁ, ସେ ରାସ୍ତାରେ ମନ୍ତ୍ରୀ ଆସୁଛନ୍ତି, ମୁଁ ମୋର ଦୋକାନକୁ ଆସୁଛି। ଆସିଲା ବାଟରେ ମୋତେ ଛାଙ୍କୁ ଦେଖି ଏକୁଟିଆ ପିଟିଲେ। ଆଉ କାରଣ କହୁଛନ୍ତି ରାଜନୀତି କରୁଛୁ, ବିଜେପି ଦଳେ ଯାଉଛୁ, ବିଜେଡ଼ି ଦିନେ ହାତ କହି ମୋତେ ମାଇଲେ, ପ୍ରବଳ ଫୋପାଡ଼ି ଦେଲେ ଆଜ୍ଞା। ମୁଁ ଭାଇକି ଫୋନ୍, ତାପରେ ଭାଇକି ଫୋନ୍ କରୁ କରୁ ପୋଲିସ ପହଞ୍ଚିଲେ। ପୋଲିସ କହୁଛନ୍ତି ତୁ କାହିଁ ଏଠି ରାଜନୀତି କରୁଛୁ ଆସି, ତୁ କାହିଁ ଆଉଥିଲୁ। ପୋଲିସ ବି ମଧ୍ୟ ମୋତେ ମାଇଲେ, ମହାଙ୍ଗା ପୋଲିସ ଯାଇଥିଲେ। ଆଇ ଏମ୍ ଫାଣ୍ଡି ଅଧିକାରୀ ମୋତେ କହିଲେ ମେଡ଼ିକାଲ ଯାଉ, ମେଡ଼ିକାଲ ଆଉଥିଲି ମୁଁ। ମେଡ଼ିକାଲ ଆସିବା ଭିତରେ ବାଟରେ ସିଏ ମୋତେ ମୋତେ ପେଲି ଦେଲେ, ଯେମିତି ମୁଁ ପୋଲିସ ଗାଡ଼ି ଆଗକୁ ପଡ଼ିଗଲି। ପୁଣି ବାଟରେ ପୋଲିସ ଆଗରେ କହିଲାଠୁ ମୋତେ ପ୍ରବଳ ପୁଣି ମାଇଲେ। ମୁଁ ଥାନାକୁ ଯାଇନି ଆଜ୍ଞା, ମୋତେ ମେଡ଼ିକାଲ କିଏ ନେଇ ଆସିଛନ୍ତି ମୁଁ ଜାଣିନି, ମୋ ଭାଇ ନେଇ ଆସିଛନ୍ତି, ଏଠି ମୁଁ ଅଛି ଆଜ୍ଞା। କେମିତି ତାଙ୍କୁ ଦଣ୍ଡ ମିଳିବ, ମୋତେ ଏମିତି ହଇରାଣ କରୁଛନ୍ତି, କେମିତି ଆଇନ ତାର ବାଟରେ କ'ଣ କରିବ, ସେ ବ୍ୟବସ୍ଥା ପୋଲିସ କରିବେ କି କ'ଣ ମନ୍ତ୍ରୀ କରିବେ। ଆଉ ଇଏ ପ୍ରଶାନ୍ତ ରାଉତ କହିକି ତାଙ୍କୁ ମାରାଇଛି, ମାଡ଼ ମାରାଇଛି ଏତିକ, ମନ୍ତ୍ରୀ ବି କହିଲେ ମାରନ୍ତୁ ବୋଲି। ମନ୍ତ୍ରୀ ଆଉଥିଲେ ଗାଡ଼ିରେ, ମନ୍ତ୍ରୀ ଥିଲେ ବୋଲି କହିଲେ ବୋଲି ମୋତେ ମାଇଲେ, ରାଜନୀତି କରୁଛୁ କହିକି ମାଇଲେ।